ସମସ୍ତେ ମହାପ୍ରଭୁଙ୍କର ଲୀଳାମୟ ବିଳାସରେ ଟିକେ ଅଙ୍ଗୀକାରବଦ୍ଧତା ହୋଇ ତାଙ୍କ ପ୍ରେମରେ ଉଦ୍ବୁଦ୍ଧ ହେବା, ଆଉ ସମସ୍ତେ ଏ ବେଶ କଥାକୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ମହା ଉତ୍ସବରେ ସାମିଲ ହେବା। ରଥଯାତ୍ରା ମହା ଉତ୍ସବର କଥା ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ଦିନ ପରି ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ରଥଯାତ୍ରା ମହା ଉତ୍ସବ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହସ୍ୟମୟ ଦେବତା, ତାଙ୍କ ରହସ୍ୟର ପଟାନ୍ତର ନାହିଁ। ତାଙ୍କ ରହସ୍ୟକୁ ବୁଝିବା ପାଇଁ ଦେବତାମାନେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସର୍ବ ରହସ୍ୟ ପୁରୁଷୋତ୍ତମ ସ୍ୟୋ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ। ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, ଅସମର୍ଥ ବ୍ୟକ୍ତ କରୁଛନ୍ତି, ସେଇଠି ସାମାନ୍ୟ ମଣିଷ ବା କ'ଣ ଜାଣିବ। ସେଇଥିପାଇଁ ମହାପ୍ରଭୁଙ୍କ ରହସ୍ୟକୁ ନ ଖୋଜି ଆସନ୍ତୁ ସମସ୍ତେ ମହାପ୍ରଭୁଙ୍କର ଲୀଳାମୟ ବିଳାସରେ ଟିକେ ଅଙ୍ଗୀକାରବଦ୍ଧତା ହୋଇ ତାଙ୍କ ପ୍ରେମରେ ଉଦ୍ବୁଦ୍ଧ ହେବା, ଆଉ ସମସ୍ତେ ଏ ବେଶ କଥାକୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ମହା ଉତ୍ସବରେ ସାମିଲ ହେବା। ରଥଯାତ୍ରା ମହା ଉତ୍ସବର କଥା ପ୍ରସଙ୍ଗକୁ ନେଇ ପ୍ରତ୍ୟେକ ଦିନ ପରି ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ରଥଯାତ୍ରା ମହା ଉତ୍ସବ। ସର୍ଜନ, ପ୍ରତ୍ୟେକ ଦିନର ପ୍ରସଙ୍ଗ ପରି ଆଜି ମଧ୍ୟ ପ୍ରସଙ୍ଗ ରହିଛି ବେଶ ରହସ୍ୟ, ମହାପ୍ରଭୁଙ୍କର ବେଶ। ସେ ବେଶର ରହସ୍ୟ କ'ଣ? ସେ ବେଶ କେଉଁଭଳି ହୁଏ? ବେଶ କାହିଁକି ହୁଏ? କେଉଁ ତିଥିରେ କେଉଁ କେଉଁ ବେଶଗୁଡ଼ିକ ଅନୁଷ୍ଠିତ ହୁଏ? ଯେଉଁ ବେଶଗୁଡ଼ିକ ଅନୁଷ୍ଠିତ ହୁଅନ୍ତି ମହାପ୍ରଭୁ କେଉଁ କଥାର ଅବଲମ୍ବନରେ ଅନୁଷ୍ଠିତ ହୁଅନ୍ତି ଏବଂ କାହାକୁ ସ୍ମରଣ କରି ଅନୁଷ୍ଠିତ ହୁଅନ୍ତି, କେଉଁ ତିଥି କେଉଁ ବାର ପଡ଼ିଲେ କେଉଁ ବେଶ ଅନୁଷ୍ଠିତ ହୁଏ, ଏସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ତ ଗୋଟିଏ 30 ମିନିଟ୍ ଭିତରେ ତାହା ସଂକ୍ଷିପ୍ତ ସାର ହେବ। ତଥାପି ଆମେ ଅନୁବନ୍ଧିତ ହୋଇ ପାଦ ବଢ଼େଇଛୁ ଯେତେବେଳେ ଆଗକୁ ଯିବୁ। ଏହି କଥା ପ୍ରସଙ୍ଗକୁ ଆଲୋକପାତ କରିବା ପାଇଁ ଆଲୋଚକ ଭାବରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଆଜିକାର ଅଧ୍ୟାୟରେ। ସାର୍ ପ୍ରଣାମ। ଜୟ ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ, ଏ ବେଶ କଥାଟି ଯେତେବେଳେ ପଡ଼େ ମନ ଭିତରେ ଅନୁଷ୍ଠିତ ହୁଏ ଗୋଟିଏ ପଦପଂକ୍ତି, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଏବେ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ମହାପ୍ରଭୁ ଏବେ ହୋଇବ ନାହିଁ, ଏବେ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ମହାପ୍ରଭୁ ତ ବେଶର ସର୍ବୋପରି, ବେଶ ପୁରୁଷୋତ୍ତମୋତ୍ତମ, ସେ ପୁଣି ବେଶ ହେବେ। କେତେବେଳେ ଗଜବଦନ ବେଶ ହେବେ, କେତେବେଳେ ପଦ୍ମ ବେଶ ହେବେ, କେତେବେଳେ ଡାଳିକିଆ ବେଶ ହେବେ, କେତେବେଳେ ମହାପ୍ରଭୁଙ୍କର ବହୁ ବହୁ ବେଶ ରହିଛି। କିନ୍ତୁ ଏ ବେଶକୁ ନେଇ ପ୍ରାରମ୍ଭିକ ଆମେ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବେଶ କ'ଣ ଆଉ ବେଶ କାହିଁକି? ଦେଖନ୍ତୁ ଜ୍ଞାନାନନ୍ଦ ବାବୁ, ଆପଣ ଖୁବ୍ ସୁନ୍ଦର କଥାଟିରେ ଆଜିର ଏଇ ଉପାଖ୍ୟାନଟିକୁ ଆରମ୍ଭ କରିଛନ୍ତି, ଅଧ୍ୟାୟଟିକୁ ଆରମ୍ଭ କରିଛନ୍ତି, ଶ୍ୟାମ ନାଗର ଏବେ ସ ହୋଇବ ନାହିଁ। ଠିକ୍ ସେହିଭଳି ଭାବରେ ଜୟଦେବ ଗୀତ ଗୋବିନ୍ଦରେ କହୁଛନ୍ତି, ଯେତେବେଳେ ରାଧା କୃଷ୍ଣଙ୍କର ଟିକେ ବିରହ ହୋଇଯାଇଛି, ରାଧାଙ୍କର ସଖୀମାନେ କହୁଛନ୍ତି ଯେ ହେ ସଖୀ ଆଉ ଡେରି କର ନାହିଁ, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶମ ନକୁରୁନି ତମ୍ବିନି ଗମନ ବିଳମ୍ବନ ଅନୁସର ତମ ହୃଦୟେଶମ। ଏଇ ହେଉଛି ହେ ସଖୀ, ଇଏ ହେଉଛି ପ୍ରକୃଷ୍ଟ ସମୟ ଯେ ମଦନ ମନୋହର ବେଶ ଭୁଜେ ସଭ୍ୟେ ବେଣୁମ୍ ଶିରସି ଶିଖି ପିଚ୍ଛମ୍ କଟିତଟେ ଦୁକୁଳମ୍ ନେତ୍ରାନ୍ତେ ସହଚର କଟାକ୍ଷମ୍ ବିଦଦତେ ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାଦରୁଣ ବିମ୍ବ ଫଲାଦରୁଷ୍ଟାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ। ଇଏ ଯେତେବେଳେ ମଦନ ମନୋହର ବେଶ ହେଇଛନ୍ତି, ହେ ନିତମ୍ବିନୀ ହେ ରାଧେ ବର୍ତ୍ତମାନ ନକରୁ ନିତମ୍ବିନୀ ଗମନ ବିଳମ୍ବନ, ଆଉ ଗମନରେ ବିଳମ୍ବନ କର ନାହିଁ, ଅନୁସର ତମ ହୃଦୟ ଶୀଘ୍ର ଚାଲ। ଓଡ଼ିଶାରେ ଜଣେ ରାଜା ଥିଲେ, ସେ ତାଙ୍କ ପାଖରେ 2 ଜଣ ପଣ୍ଡିତ, ଓଡ଼ିଶାର 2 ଜଣ ପଣ୍ଡିତ, ତା ଭିତରୁ ଜଣେ ଚକ୍ରପାଣି ପ୍ରଭାତ ପଟ୍ଟନାୟକ ବଙ୍କେଇକିରି କଥାବାର୍ତ୍ତା କରନ୍ତି। ସେ ଆସିଗଲେ, ବହୁତ ଭଲ ବେଶ ହେଇକିରି ଆସିଛନ୍ତି,
ଆଉ ଜଣେ ଯିଏ ପଣ୍ଡିତ ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ରମଣାତ୍ମକ ଭଙ୍ଗୀରେ ଉପହାସାତ୍ମକ ଭଙ୍ଗୀରେ କହିଲେ କହିଲେ କ'ଣ ଏ ବାସ ଦରକାର, ଏ ବସ୍ତ୍ର ଦରକାର, ଏ ବେଶ ହେଇକିରି ଆସିଛ, ଜ୍ଞାନ ଅଛି ଯଦି ମୋ ସହିତ ଲଢ଼ ଲଢ଼ ଶାସ୍ତ୍ରାର୍ଥ କର। ସେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଉଛନ୍ତି, କିଂ ବାସ ସା ନେତି ବିଚାରଣୀୟମ୍ ବାସ ପ୍ରଧାନମ୍ ଖଲୁ ଯୋଗ୍ୟତା। ଆରେ ବାସ ବସ୍ତ୍ରଟା କ'ଣ ବୋଲି ଏତେ ଅବହେଳା କର ନାହିଁ, ଅବଜ୍ଞା କର ନାହିଁ। ବାସ ପ୍ରଧାନମ୍ ଖଲୁ ଯୋଗ୍ୟତା, ଯୋଗ୍ୟତାର ମାପକାଠି ହେଉଛି ତୁମର ବେଶ, ଯୋଗ୍ୟତାର ମାପକାଠି ହେଉଛି ତୁମର ବିଦ୍ୱତ୍ତାର ମାପକାଠି ହେଉଛି ତୁମର ପରିପାତ୍ର, ତୁମର ପରିପାଟି। କାହିଁକି ସେ ଗୋଟେ ଉଦାହରଣ ଦେଉଛନ୍ତି, ପୀତାମ୍ବରମ୍ ବିକ୍ଷ ଦଦୌ ତନୁଜାମ୍ ବୀତାମ୍ବରମ୍ ବିକ୍ଷ ଗରାଳମ୍ ବିଷମ୍ପୟୋଧି। ଯେ ଯିଏ ପୀତାମ୍ବର ଯେତେବେଳେ ସମୁଦ୍ରରୁ ଲକ୍ଷ୍ମୀ ବାହାରିଲେ, ସମୁଦ୍ରରୁ ବିଷ ବାହାରିଲେ, ଏବଂ ତାକୁ ନେବା ପାଇଁ ସେଠି ଦେବତାମାନେ ଅଛନ୍ତି। ସମୁଦ୍ର ଲକ୍ଷ୍ମୀ କି କାହାକୁ ଦେଲେ, ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଲକ୍ଷ୍ମୀ କି ନା ପୀତାମ୍ବରକୁ ଦେଇଦେଲେ। କାହିଁକି ନା ପୀତାମ୍ବରମ୍ ବିକ୍ଷ, ସେ ଅତି ସୁନ୍ଦର ଭାବରେ ଗୋଟେ ପୀତାମ୍ବର ପରିଧାନ କରିକିରି ସୁନ୍ଦର ଦିଶୁଛନ୍ତି। ପୀତାମ୍ବରମ୍ ବିକ୍ଷ ଦଦୌ ତନୁଜାମ୍ ପୟୋଧି, ଦେଉଛନ୍ତି ତନୁଜା ତାଙ୍କୁ ଦେଇ ଦେଉଛନ୍ତି। ଆଉ ବୀତାମ୍ବରମ୍ ବିକ୍ଷ, ଶିବ ହେଉଛନ୍ତି ଦିଗମ୍ବର, ବୀତ ହେଇଛି, ଗତ ହେଇଯାଇଛି ଅମ୍ବର ବସନ ଯାହାର ସିଏ ହେଉଛନ୍ତି। ତେଣୁ ସେ ଯେତେବେଳେ ଦେଖିଲେ ଇଏ ନଗ୍ନ, ଇଏ ଦିଗମ୍ବର, ତେଣୁ ତାଙ୍କୁ ଦେଇଦେଲେ ବିଷ, ବିଷମ ପୟୋଧି। ତେଣୁ ବେଶ ଗୋଟେ ଏଭଳି ଆଟ୍ରାକ୍ଟ କରିଦିଏ, ଅନ୍ନକୁ ନେଇ ଆସେ। ତେଣୁ ବେଶ ନଥିଲା ବୋଲିକିରି କୁହାଯାଏ ଗୋଟେ, ସେ ଗୋଟେ ତାଙ୍କର ରହସ୍ୟରେ କହିଲେ। ତେଣୁ ବେଶ ହେଉଛି ଗୋଟେ ଆକର୍ଷଣ, ଭକ୍ତକୁ ଆକର୍ଷଣ। ଭକ୍ତ ଯେଭଳି ଭାବରେ ତା'ର ଭକ୍ତିର ଭଗବାନଙ୍କୁ ଆକର୍ଷଣ କରିବାକୁ ଚାହେଁ, ସେମିତି ବିଭିନ୍ନ ଲୀଳା କରିକିରି ସିଏ ମଧ୍ୟ ଚାହିଁଥାନ୍ତି। ଏବଂ ଆପଣ ଦେଖନ୍ତୁ, ସକାଳୁ ମଙ୍ଗଳ ଆରତୀ ଠାରୁ ଶୟନ ପର୍ଯ୍ୟନ୍ତ ଇଏ ଯାହା ବିଭିନ୍ନ ପ୍ରକାରର ବେଶ, 24 ଘଣ୍ଟାରେ 24 ପ୍ରକାରର ବେଶ ଜଗନ୍ନାଥ କରିଥାନ୍ତି ଭକ୍ତଙ୍କର ମନରେ ଆନନ୍ଦ ଦେବା ପାଇଁ। ଏବଂ ସବୁଠାରୁ ଶେଷ ବେଶ ହେଉଛି ବଡ଼ଶୃଙ୍ଗାର ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ରୁଣ୍ଡ ହୋଇଥାନ୍ତି। ଏବଂ ମଙ୍ଗଳ ଆରତୀ ସମୟରେ ସେ ବେଶକୁ ଦେଖିବା ପାଇଁ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭକ୍ତମାନେ ସବୁ ଆସିଥାନ୍ତି। ଇଏ ଯେଉଁ ବେଶ ଆପଣ କହିଲେ, ଇଏ ବେଶର ମହିମା। ଏବଂ ଏ ବେଶ ଆମେ ଦେଖୁଛୁ 12 ମାସ ଭିତରେ, ଆପଣ ଯଦି ଦେଖିବେ ସବୁ ମାସର ଗୋଟିଏ ଗୋଟିଏ ବିଶେଷ ବେଶ ରହିଛି। 2ଟି 12 ମାସରେ ପ୍ରାୟ 24 ବହୁତ ବେଶ ରହେ, କିନ୍ତୁ ଆମେ କେତୋଟି ମୁଖ୍ୟ ବେଶ କଥା କହିବା। ଯେ ଆପଣ ଦେଖନ୍ତୁ ଜ୍ୟେଷ୍ଠ, ଜ୍ୟେଷ୍ଠରୁ ଆରମ୍ଭ କରୁ, ଜ୍ୟେଷ୍ଠରେ ସେ ଗଣପତି ବେଶ ହେଉଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯାହା କହିଲେ ହାତୀ ବେଶ ବା ଗଣପତି ଭଟ୍ଟ ବେଶ, ଗଣପତିଙ୍କର ସ୍ମୃତିକୁ ଅବଲମ୍ବନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପ ଉପରେ ଉଭା ହୁଅନ୍ତି ଏବଂ ଗଜାନନ ବେଶ ହୁଅନ୍ତି। 100 ଗରା ଜଳରେ ସ୍ନାନ କରିସାରିବା ପରେ ଗଜ ବଦନ ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି। ଆରେ ଆରେ, ଇଏ ତ ଗଣେଶ ନୁହନ୍ତି, ପୁଣି ବେଶ କାହିଁକି ହେଲେ? ଏ କଥାର ରହସ୍ୟକୁ ପୁଙ୍ଖାନୁପୁଙ୍ଖ ଅନୁକ୍ଷଣ କରିଲେ ଆପଣ ଗଣପତି ଭଟ୍ଟଙ୍କର ସ୍ମୃତିକୁ ଅବଲମ୍ବନ କରିବାକୁ ପଡ଼ିବ। ସେ ପଡ଼ିବ, ସିଏ ହେଉଛନ୍ତି ଭକ୍ତ ଶେଖର, ଯିଏ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ମୋତେ ଚାହୁଁଛନ୍ତି ଗଣପତି ଭାବରେ ଦେଖିବା ପାଇଁ, ସେ ଚାହିଁଥିଲେ ସେଦିନ ଭକ୍ତ, ସେ ତାଙ୍କୁ ଦେଖେଇଦେବ। ଆଷାଢ଼ ମାସକୁ ଆପଣ ଆସନ୍ତୁ ଦେଖିବେ, ଆଷାଢ଼ ମାସରେ ଆମେ ଦେଖୁ ଯେ 2ଟି 3ଟି ବେଶ ହେଇଥାଏ। ଗୋଟିଏ ହେଉଛି କୃଷ୍ଣ ଅମାବାସ୍ୟା ଦିନ, ଯେତେବେଳେ ଯେହେତୁ ନବଯୌବନ ଭାବରେ ସେ ଆସିଥାନ୍ତି, ସେ ଯେଉଁ 15 ଦିନ ଜ୍ୱରରେ ପଡ଼ିଯାଇଥାନ୍ତି, ଅନବସର ଘରେ ରହି ଆସିଥାନ୍ତି, ସେ ଗୋଟେ ନବଯୌବନ, ସେଇ ଦିନ ଯୌବନ ଯୁବଶକ୍ତିର ଗୋଟେ ପ୍ରତୀକ ଭାବରେ। ଏବଂ ସେଇ ବେଶ ସେ ବିଦ୍ୟାପତିଙ୍କୁ ପ୍ରଥମେ ଦେଖାଇଥିଲେ, ବିଦ୍ୟାପତି ଯେତେବେଳେ ଆସିଥିଲେ। ଏବଂ ତାପରେ ଦେଖନ୍ତୁ ବିଶ୍ୱ ସମ୍ରାଟ ବେଶ, ଯେଉଁ 1ଦଶୀ ଦିନ ଶୁକ୍ଳପକ୍ଷ 1ଦଶୀ ଦିନ ଯେଉଁ ସୁନାବେଶ ହୁଏ, ସେ ସୁନାବେଶ ସିଏ ହେଉଛନ୍ତି ବିଶ୍ୱ ସମ୍ରାଟର ବେଶ, ସିଏ ହେଉଛି ରାଜରାଜେଶ୍ୱର ବେଶ। ଇଏ ଗଲା ଆଷାଢ଼ ମାସ, ଜ୍ୟେଷ୍ଠ ଗଲା, ଆଷାଢ଼ ଗଲା। ଆପଣ ତାପରେ ଦେଖନ୍ତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ଯେଉଁ ଚିତା କଢ଼ା ଯାଇଥାଏ, ସେ ହୀରା ଲୀଳା ଆଉ ମୋତି ମାଣିକ୍ୟର ଯେଉଁ ଚିତା, ସେ ଚିତା ଲାଗି ଅମାବାସ୍ୟା ଦିନ କି ସୁନ୍ଦର ଝଲକି ଯାଏ। ସେ ରହେ ପ୍ରାୟ 8 ମାସ ପର୍ଯ୍ୟନ୍ତ ସେ ଚିତା ରହେ, ତାପରେ ଚିତା ଛଡ଼ାଯାଏ, ଯେ ଯେଉଁ ଚିତା। ଆଚ୍ଛା, ଆପଣ ଦେଖନ୍ତୁ ତାପରେ ଭାଦ୍ରବ ମାସ, ଭାଦ୍ରବ ମାସ ହେଉଛି କୃଷ୍ଣଙ୍କର ଜନ୍ମ ମାସ। ଭଗବାନ କୃଷ୍ଣ ଯାହାଙ୍କୁ ଆମେ ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ଏହା ଭିତରେ କୌଣସି ଏକ ଏମାନେ, ତେଣୁ କୃଷ୍ଣପକ୍ଷ 1ଦଶୀ ଦିନ
ଭାଦ୍ରବ ମାସର କୃଷ୍ଣପକ୍ଷ ଏକାଦଶୀ ଦିନ ଯିଏ କାଳୀୟ ଦଳନ ବେଶ ଧାରଣ କରନ୍ତି, ଯେଉଁ ବେଶ ଧାରଣ କରିକିରି ସେ କାଳୀୟ ନାଗକୁ ସେ ଦଳନ କରି ଦଳନ କରିଥିଲେ। ଭକ୍ତ କବି ଜୟଦେବ ମଧ୍ୟ ରଚନା କରିଛନ୍ତି, କାଳୀୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ଏ ରହସ୍ୟମୟ ଭଗବାନ ସେହି ସେହି ଗୋଟିଏ ମାସରେ କାଳୀୟ ଦଳନ ବେଶ ସହିତ ଅନେକ ବେଶ ହୁଏ। ଆଚ୍ଛା, ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ଦିନ ସେ ବାମନ ବେଶ, ଯେ କି ବଳି ରାଜାର ଯେଉଁ ଗର୍ବକୁ ଯେଉଁ ଧ୍ୱଂସ କରିଥିଲେ ମନେ ପକାଇ ଦିଅନ୍ତି, ଅତି ଦର୍ପ୍ୟ ହତା ଲଙ୍କା ଅତି ଦାନ ବଳିବଦ୍ଧ, ଯେ ଅତି ଦାନ ଅତି ସର୍ବତ୍ର ଗରିହିତ ଅହଙ୍କାର କରିକିରି ମୁଁ ସବୁ କରିଦେବି, କେତେ ମାଗୁଚ ମାଗ ମୁଁ ସବୁ ଦେଇଦେବି, କ'ଣ ତୁମର ଅଛି? ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ୍ କାଳ ସର୍ବଂ ମାୟାମୟମିଦମ୍ ଅଖିଲଂ ହିତ୍ୱା ବ୍ରହ୍ମପଦଂ ପ୍ରବିଶାସୁ ବିଦିତ୍ୱା। ତେଣୁ ଏସବୁ ଜିନିଷ ସେ ବାମନ ବେଶ, ଏବଂ ସେଥିରେ ମଧ୍ୟ ବଳରାମଙ୍କର ଯେଉଁ ପ୍ରଳମ୍ବାସୁର ବେଶ ମଧ୍ୟ ସେଠି କରାଯାଇଥାଏ, ସେହି ଭାଦ୍ରବ ମାସରେ ଆପଣଙ୍କର କରାଯାଇଥାଏ, ଏବଂ କୃଷ୍ଣ ବଳରାମ ବେଶ ମଧ୍ୟ ଉଭୟଙ୍କର ମଧ୍ୟ ସେହି ଭାଦ୍ରବ ମାସରେ। ଦେଖନ୍ତୁ, ଚାରିଟା ବେଶରେ ଭଗବାନ ଲୋକମାନ ସ୍ମରଣ କରାଇ ଦିଅନ୍ତି। ଗୋଟିଏ ପାଖରେ କାଳିଆ ଦଳନ, ଯିଏକି ସେ ପୋଖରୀରେ ବିଷ ସଞ୍ଚାର କରିକି ସମସ୍ତଙ୍କୁ ମାରିଦେଉଥିଲା, ମୁଁ ଆସିଛି ତାକୁ ମଧ୍ୟ ମୁଁ ବଦ୍ଧ କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ, ଭାଦ୍ରବ ମାସରେ ହୁଏ, ଭାଦ୍ରବ ମାସରେ। ଏବଂ ସେହିଭଳି ଭାବରେ ଆପଣଙ୍କର ବାମନ ବେଶ ଭାଦ୍ରବ ମାସର ଶୁକ୍ଳ ଦ୍ୱାଦଶୀରେ, ଆଷାଢ଼ ଭାଦ୍ରବ, ଆଷାଢ଼ ଶ୍ରାବଣ ଭାଦ୍ରବ, ଆଶ୍ୱିନ, ତାପରେ ଦେଖନ୍ତୁ ଆଶ୍ୱିନ ମାସ। ଆଶ୍ୱିନ ମାସରେ ଆପଣଙ୍କର ଯେଉଁ ଶୁକ୍ଳ ଦଶମୀ, ସେ ରାଜରାଜେଶ୍ୱର ବେଶ, ରାଜା ବେଶ ହେଇଥାନ୍ତି। ସେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ସେ ହେଉଛନ୍ତି ଆମର ସମ୍ରାଟ, ସେ ହେଉଛନ୍ତି ଉତ୍କଳର ରାଷ୍ଟ୍ର ଦେବତା। ତାଙ୍କର ଆମର ଶାସନ, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜୀବନଚର୍ଯ୍ୟା, ଏବଂ ଆମର ସମସ୍ତ ଯେଉଁ ନୀତି ରୀତି ଏବଂ ଜାନି ଯାତ୍ରା ପର୍ବପର୍ବାଣି ଏନ୍ତୁଳି ଶାଳଠୁ ଆରମ୍ଭ କରିକିରି ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଯାହାଙ୍କ ନାଁରେ ଚାଲେ, ଯାହାଙ୍କ ଆଶୀର୍ବାଦରେ ଚାଲେ, ଏବଂ ଯାହାଙ୍କୁ କେନ୍ଦ୍ର କରି ଚାଲେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ରାଜା ଭାବରେ ସେ ଆସୁଛନ୍ତି, କେତେବେଳେ ଭକ୍ତର ଭଗବାନ ଭାବରେ ଆସୁଛନ୍ତି, କେତେବେଳେ ଶ୍ରୀବତ୍ସ ଲାଞ୍ଛନ ଭାବରେ ଆସୁଛନ୍ତି, କେତେବେଳେ ହାତୀ ଭାବରେ ଆସୁଛନ୍ତି, କେତେବେଳେ ଗଣେଶ ଭାବରେ ଆସୁଛନ୍ତି, କେତେବେଳେ ସେ କେଉଁ ବେଶରେ ଆସୁଛନ୍ତି, ଯେ ଯଥା ମାମ୍ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମ୍ୟହଂ, କିଏ କେଉଁ ଭାବରେ ତାଙ୍କୁ ଦେଖିବା ପାଇଁ ଚାହୁଁଛି, ଏବଂ ସମସ୍ତଙ୍କୁ ସେ କଷ୍ଟ, ସମସ୍ତଙ୍କୁ ସେ ଆନନ୍ଦ ଦେବା ପାଇଁ ଚାହୁଁଛି। କାର୍ତ୍ତିକ ମାସ ଯାହା କହୁଥିଲେ, ଯେ ସମ୍ପୂର୍ଣ୍ଣ ମାସକ ଯାକ ରାଧା ଦାମୋଦର ବେଶ, ଏବଂ ରାଧା ଦାମୋଦର ବେଶ ଭିତରେ ଯେଉଁ ଶେଷ ପାଞ୍ଚ ଦିନ ରହିଛି, ସେ ପାଞ୍ଚ ଦିନରେ ତ ଗୋଟିଏ ବଡ଼ ବେଶ ହୁଏ, ଯଦି ଛଚୁକ ବୋଲି କୁହାଯାଏ ମଧ୍ୟ, ବକପଞ୍ଚୁକ, ସେଥିରେ ଆପଣଙ୍କର ପ୍ରଥମେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ ବା ଆଡ଼ିକିଆ ବେଶ, ଲକ୍ଷ୍ମୀ ନାରାୟଣ ଭାବରେ ଆସିବେ, ଲକ୍ଷ୍ମୀ ନୃସିଂହ ଭାବରେ ତାପରେ ଆସନ୍ତି, ତାପରେ ରାଜରାଜେଶ୍ୱର ଭାବରେ ଆସନ୍ତି। ଯଦି ପଞ୍ଚକଟା ଛଅ ଦିନ ପଡ଼ିଗଲା, ତାହେଲେ ନାଗାର୍ଜୁନ ବେଶ ପରଶୁରାମ ଭାବରେ ଆସିବେ, ନହେଲେ ନାଗ ଶ୍ରେଷ୍ଠ ଭାବରେ ସେ ଆସନ୍ତି, ବା ଯେଉଁ ବୁଦ୍ଧ ଥିଲେ କେତେକ କହନ୍ତି ବୌଦ୍ଧ ଦାର୍ଶନିକ ନାଗାର୍ଜୁନ, ତାକୁ ମଧ୍ୟ ସେ ସ୍ମରଣ କରିକିରି ଆସନ୍ତି, କାରଣ କେତେଜଣ ବୌଦ୍ଧ ସେ ଚାହିଁବେ ଯେ ଇଏ ମଧ୍ୟ ଆମର, ସେ ତ ସବୁ ବୌଦ୍ଧାନାଂ ବୁଦ୍ଧ ମୂର୍ତ୍ତି ଋଷଭ ମୁନିବର ସର୍ବସିଦ୍ଧାନ୍ତ ସାର, ସେ ସବୁ ଦେଖନ୍ତୁ। କାର୍ତ୍ତିକ ମାସ ବହୁତ ସୁନ୍ଦର ଭାବରେ ଏଠି କରାଯାଇଥାଏ, ଆଉ ମାର୍ଗଶୀର ମାସରେ ଖୁବ୍ ଗୋଟେ ଭଲ ବେଶ ହୋଇଥାଏ, ସେ ହେଉଛି ଶ୍ରଦ୍ଧା ବେଶ। ଯେଉଁ ଶ୍ରଦ୍ଧା ହେଉଛି ଯେ ଆମକୁ ସେ ସୂଚାଇ ଦେଇଥାନ୍ତି ଯେ ଶ୍ରଦ୍ଧୟା ଦେୟମ୍ ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍, ଯେକୌଣସି କାର୍ଯ୍ୟ ହେଉ ଆମେ ଯଦି ଶ୍ରଦ୍ଧା ନଥିବ ସେ ଆମେ ସେ ସଫଳ ହୋଇପାରିବ ନାହିଁ, ସେ କାର୍ଯ୍ୟ ସଫଳ ହୋଇପାରିବନି। ଆମେ ଯାହା କରୁଛୁ, ଯେକୌଣସି କାର୍ଯ୍ୟ କରୁଛୁ, କିଏ ଅଧ୍ୟୟନ କରୁ, କିଏ ଅଧ୍ୟାପନ କରୁ, କିଏ କୃଷି କରୁ, କିଏ ବାଣିଜ୍ୟ କରୁ, କିଏ ଚିକିତ୍ସା କାର୍ଯ୍ୟ କରୁ, କିଏ ଘର କାର୍ଯ୍ୟ କରୁ, କିଏ ପହଁରିବା କାର୍ଯ୍ୟ କରୁ, ଏ ହେଉଛି ଶ୍ରଦ୍ଧାର ସହିତ କରିବ। ତେଣୁ ବେଦରେ ବାରମ୍ବାର କୁହାଯାଇଛି, ଶ୍ରଦ୍ଧୟା ଦେୟମ୍ ଅଶ୍ରଦ୍ଧୟା ନ ଦେୟମ୍, କିଛି ଗୋଟେ ଦେବା ପାଇଁ ଚାହୁଁଛୁ, କିଛି ଗୋଟେ ମନ କୁଣ୍ଠା କରିକିରି ଦିଅ ନାହିଁ, ଗୋଟେ ମୁକ୍ତ ମନରେ, ମୁକ୍ତ ହୃଦୟରେ, ଖୋଲା ହୃଦୟରେ ସମସ୍ତଙ୍କୁ ଆଜି ଜଗନ୍ନାଥ ହେଉଛନ୍ତି ସେଇ ଦେବତା, ସେ ହୃଦୟବତ୍ତାର ଦେବତା, ଖୋଲା ହୃଦୟର ଦେବତା, ସେ ଆଲିଙ୍ଗନ କରିବାକୁ ଆସୁଛନ୍ତି। ଦୌର୍ଭାଗ୍ୟମ୍ କିଳ ଦୂରୟନ୍ ସୁମନସାମ୍ ଅଭ୍ୟର୍ଥିତମ୍ ପୂରୟନ୍,
ସେ ଦୌର୍ଭାଗ୍ୟକୁ ଦୂର କରିକିରି ସମସ୍ତଙ୍କୁ ଆଲିଙ୍ଗନ କରି ଯେଉଁମାନେ ଯାଚକ ଅଛନ୍ତି ତାଙ୍କର ସବୁ ମନସ୍କାମନାକୁ ପୂରଣ କରିବା ପାଇଁ ସେ ଆସୁଛନ୍ତି। ତେଣୁ ହେଉଛି ଶ୍ରଦ୍ଧା। ଆଉ ପୌଷ ମାସରେ ଦେଖନ୍ତୁ, ସିଏ ହେଉଛନ୍ତି ପୌଷ ଅଭିଷେକରେ ସିଏ ମଧ୍ୟ ରାଜରାଜେଶ୍ୱର, ଏବଂ ପୁଷ ମାସରେ ମଧ୍ୟ ଅନେକ ସମୟରେ ରଘୁନାଥ ବେଶ ମଧ୍ୟ କରାଯାଇଥାଏ, କାରଣ ସିଏ ହେଉଛନ୍ତି ଜନ ଶୈବା ସମ୍ପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତି ନୁ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବକର୍ତ୍ତି ଇତି ନୈୟାୟିକା ଅରହନ୍ ନିତ୍ୟ ଚ ଜୈନ ଶାସନ ରତା କର୍ମେତି ମୀମାଂସକା ସୋୟମ୍ବୋ ବିଦଧାତୁ ବାଞ୍ଛିତ ଫଳମ୍ ତ୍ରୈଲୋକ୍ୟନାଥୋ ହରି। ସିଏ ହେଉଛନ୍ତି ସ୍ୱର୍ଗ ମର୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଅଧିପତି, ସିଏ ହେଉଛନ୍ତି ହରି। ଏବଂ ସେ ପୌଷ ମାସରେ ଏବଂ ମାଘ ମାସରେ ମଧ୍ୟ ଆପଣ ଦେଖନ୍ତୁ ତା'ର ପୂର୍ଣ୍ଣିମା, ଯେଉଁଟା ଅଗ୍ନି ପୂର୍ଣ୍ଣିମା ବୋଲିକିରି ଆମେ କହିଥାଉ, ଗଜ ଉଦ୍ଧାରଣ ବେଶ, ଗଜ କିଭଳି ଭାବରେ ଚକ୍ର ପେଶି ନକ୍ର ନାସି ଉଦ୍ଧାର, ଆପଣ ସୁନ୍ଦର ଭାବରେ ସେ ମନେ ପକାଇ ଦେଉଛନ୍ତି, ଭକ୍ତମାନଙ୍କୁ ଶକ୍ତି ଦେଉଛନ୍ତି, ସାମର୍ଥ୍ୟ ଦେଉଛନ୍ତି, ଆଶା ଆଶ୍ୱାସନା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ମୁଁ ଅଛି ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକମ୍ ଶରଣମ୍ ଅହମ୍ ତ୍ୱାମ୍ ସର୍ବ ପାପେଭ୍ୟ। ଦ୍ରୌପଦୀ ଯେମିତି ଦୁଇ ହାତ ଟେକିକିରି ବସ୍ତ୍ର ଭିକ୍ଷା କରିଥିଲେ, ଗଜ ଯେଭଳି ଭାବରେ କହିଲେ ମୋତେ କୁମ୍ଭୀର କବଳରୁ ତୁମେ ଉଦ୍ଧାର କର, ଠିକ୍ ସେଇଭଳି ଭାବରେ ଆଜି ସମସ୍ତେ ପତ୍ରମ୍ ପୁଷ୍ପମ୍ ଫଲମ୍ ତୋୟମ୍ ଜୋମି ଭକ୍ତ୍ୟା ପ୍ରଦର୍ଶରି ଭକ୍ତ୍ୟା ତୁଷ୍ୟତି ମାଧବୋ ନହି ଧନେରି ଭକ୍ତି ପ୍ରିୟ ମାଧବ। ବିଦ୍ୟାର ଆବଶ୍ୟକତା ନାହିଁ, ଧନର ଆବଶ୍ୟକତା ନାହିଁ, ଭାବର ସହିତ ଶରଧା ବାଲିରେ ଲୋଟି ଯାଅ ଥରେ, ଶରଧା ସେଇ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କର, ବିଶ୍ୱାସ ମିଳ ଏ ହରି ତର୍କେ ବହୁତ ଦୂର। ଆଜି ସେ ପ୍ରମାଣ କରିଦେଇ ଯାଉଛନ୍ତି ଗଜ ପାଖରେ କିଛି ନଥିଲା, ବିଦ୍ୟା ଗଜେନ୍ଦ୍ର ଶକା, କିନ୍ତୁ ମୁଁ ଆସିଲି ତାଙ୍କୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ଅଛି। ଇଏ ଗୋଟିଏ ଗୋଟିଏ ବେଶ, ଏବଂ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ମଧ୍ୟରେ ବୁଧବାର ବା ଶନିବାର ପଡ଼ିଲେ ଆମର ସେଇଦିନ ଗୋଟିଏ ପଦ୍ମବେଶ ମଧ୍ୟ ହେଇଥାଏ। ଆଚ୍ଛା, ସେ ପଦ୍ମବେଶ ହେଉଛି ସେ ଅଶ୍ୱିନ ମାସରେ, ସେଇ ମାଘ ମାସରେ, ମାଘ ମାସରେ, ମାଘ ମାସରେ ପଦ୍ମବେଶ ହେଇଥାଏ। ମାନେ ସେଇ ପଦ୍ମବେଶଟାକୁ ଯେଉଁମାନେ ଦେଖିବେ ସେମାନେ ଜ୍ଞାନର ଅଧିକାରୀ ହେଇଥାନ୍ତି, ବିଦ୍ୟା ପାଇଥାନ୍ତି, କାରଣ ପଦ୍ମ ସହିତ ମା ସରସ୍ୱତୀ ସମ୍ପୃକ୍ତ। କୁହାଯାଏ ସନ୍ଥ ମନୋହର ଯେତେବେଳେ ଆସୁଥିଲେ, ମନୋହର ଦାସ ସେତେବେଳେ ଆସୁଥିଲେ, ସେ ଦେଖିଲେ ଗୋଟିଏ ପୁଷ୍କରିଣୀରେ ପଦ୍ମ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟିଛି, ଏବଂ ସେ ଚାହିଁଲେ ମୁଁ ଯେଉଁ ଦୈବଙ୍କୁ ଦର୍ଶନ କରିବା ପାଇଁ ଯାଉଛି ଯେଉଁ ପ୍ରଭୁଙ୍କୁ, ସେଇ ପ୍ରଭୁଙ୍କୁ ଯଦି ମୁଁ ଏବେ ସବୁ ପଦ୍ମ ଗୁଡ଼ାକ ଦେଇଦିଅନ୍ତେ କେତେ ସୁନ୍ଦର ନ ହୁଅନ୍ତା, ସେ ବିଭୂଷିତ ହୋଇଥାନ୍ତେ ମହାପ୍ରଭୁ ସେ। ଏବଂ ସିଏ ଯେତେବେଳେ ଆଣିପାରିଲେନି ତ, କିନ୍ତୁ ଯେତେବେଳେ ଆସିଲେ ଦେଖିଲେ ପଦ୍ମବେଶ ହୋଇଛନ୍ତି, ସେଇ ପଦ୍ମରେ ବିଭୂଷିତ ହୋଇଛନ୍ତି। ଏବଂ ମାଘ ମାସ ଯେଉଁଥିରେ ସରସ୍ୱତୀ ପୂଜା ଆମେ କରିଥାଉ, ଯା ପଦ୍ମାସନା, ସିଏ ହେଉଛନ୍ତି ଶ୍ୱେତ ପଦ୍ମା, ସିଏ ହେଉଛନ୍ତି ପଦ୍ମ ଆସିନରେ ରହିଥାନ୍ତି, ତେଣୁ ସିଏ ହେଉଛନ୍ତି ବିଦ୍ୟା ଦାନ ପାଇଁ ସେଦିନ ମଧ୍ୟ ତାଙ୍କର ରହିଥାଏ। ଏବଂ ଫାଲଗୁନ ହେଉଛି ଦୋଳେଚ ଦୋଳ ଗୋବିନ୍ଦ, ସେଥିରେ ସେ ଦୋଳରେ ଝୁଲିଥାନ୍ତି, ଏବଂ ପୂର୍ବରୁ ମୂଳ ବିଗ୍ରହ ଆସୁଥିଲେ ଦୋଳବେଦୀ କୁଞ୍ଜକୁ ଦୋଳି ଖେଳିବା ପାଇଁ, କିନ୍ତୁ ଥରେ ଛିଡ଼ିଗଲା ଫଳରେ ମଣିମାଙ୍କର ଅଙ୍ଗରେ ଟିକେ ଆଘାତ ହେବା ଫଳରେ ଆଉ ତାଙ୍କର ପ୍ରତିନିଧି ଆସୁଛନ୍ତି, କିନ୍ତୁ ସିଏ ହେଉଛି ଆପଣ ଦେଖନ୍ତୁ ଚୈତ୍ରରେ ମଧ୍ୟ ସେମିତି ବସନ୍ତ, ବସନ୍ତର ସେ ଗୋଟେ ତାଙ୍କର ଇଏ। ଏବଂ ବୈଶାଖ ହେଉଛି ଚନ୍ଦନ, ପୁରା ଚନ୍ଦନ ଲାଗି ହେବେ, କାରଣ ସେଦିନ ଚନ୍ଦନର ଇଏ। ତେଣୁ ଆପଣ ଏଇ ଯେଉଁ ବାର ମାସ ଦେଖୁଛନ୍ତି, ବାର ମାସରେ ଯେଉଁ ବିଭିନ୍ନ ପ୍ରକାରର ବେଶ କରାଯାଉଛି, ଆମେ ଆପଣଙ୍କ ନିକଟରେ ଯେଉଁ ମୁଖ୍ୟ ବେଶ ଗୁଡ଼ିକ କହିଲୁ, ତାହାର ସବୁଥିରେ ରହସ୍ୟ ରହିଛି, ଏବଂ ସବୁଗୁଡ଼ିକ ଯେଉଁ ଋତୁଚକ୍ରକୁ ଅନୁସରଣ କରିକିରି, ଏବଂ ଯେଭଳି ଭାବରେ ମଣିଷ ପାଇଁ ଆନନ୍ଦଦାୟକ ହୋଇପାରିବ, ଭକ୍ତମାନଙ୍କ ପାଇଁ ଉତ୍ସାହଜନକ ହୋଇପାରିବ, ଏଇଭଳି ଭାବରେ ଭଗବାନ ବିଭିନ୍ନ ପ୍ରକାରର ବେଶ ଆଦରି ନେଇଛନ୍ତି। ଏବଂ ପୁଣି ଥରେ ଆମେ କହିବା ସେ କଥାକୁ ଯେ ଏସବୁ ଭକ୍ତମାନଙ୍କ ପାଇଁ, ସବ ଜଗତବାସୀଙ୍କ ପାଇଁ, ବିନୋଦାର୍ଥେ କରୋମି ବିବିଧ କ୍ରିୟା। ବୈଶାଖେ ଚାରୁ ଚନ୍ଦନ ଚାପେ ବି ଯେ ଶ୍ରୀମ ଦନ ମୋହନ ଗୋ ଅଖିମୁଟି କ୍ଷୀୟ ଧାନ ସଜନୀ ଗୋ। ଚାପ ଖେଳିବା ପାଇଁ ଯେମିତି ମହାପ୍ରଭୁ ଆସନ୍ତି, ଦୋଳରେ ଦୋଳଗୋବିନ୍ଦ ଭାବରେ ଯେମିତି ଆସନ୍ତି, ସେହିପରି 32 ଗୋଟି ବେଶ ମୁଖ୍ୟ ଥିଲେ ମଧ୍ୟ ତାହା ତିଥି ଅନୁସାରେ 24 ଗୋଟି ବେଶକୁ ପ୍ରମୁଖ ଭାବରେ ଗ୍ରହଣ କରାଯାଇଛି, ଏବଂ 12 ମାସରେ 24 ବେଶ ହୋଇ ମହାପ୍ରଭୁ ଯେଉଁ ରହସ୍ୟର ବାର୍ତ୍ତା ଦେଉଛନ୍ତି, ଯେଉଁ ରହସ୍ୟ ଭିତରେ ଯେଉଁ ଭକ୍ତ ବିନୋଦାର୍ଥ କ୍ରିୟା ବିବିଧ ଲୀଳା ବା ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ ଏ ଯେଉଁ ବାର୍ତ୍ତା ଦେଉଛନ୍ତି,
केवल से नुह सप्ताह सतटी दिन भितर बहुविध रंग बेरंगर पाटक पिंधि महाप्रभु विराजित मान होई सबुकि आनंदमय प्रदान करशांत अंगे जो पाट जो वस्त्र लगा जीवो, से बेस हो कहीं लगे महाप्रभु आउ एक रूप अंगे रूपरागर सुसज्जित हो महाप्रभु नूतन मेघ पी बेशटे होती कि कला मेघ को जमी उइला उइला चंद्र ग्रास करने आकृष्ट होता एवं कला मेघ को चंद्र सूर्यंकर रश्मि प्रतिभात करता सेमती भक्तर मनोरूपक चित्त चकोर को उज्जीवित करुछंती कला शांत या भितर जो दार्शनिक दृष्टि देखु आप कहले उज्जीवित करुछंती भक्तर मनरे रहिकी चेतना आप विभिन्न बेस है आमर कहुची जमी गणपति भट्ट आसला बेले जो हाथी बेस हुए गोपाल तीर्थ मठ दिये राघव दास मठ रु कि आसे विभिन्न मठ रु सब विभिन्न पद्म विभिन्न मठ रु सब आसे बा जो आप देखते टाइहार कथा कही टाइहा बेस जिते बड़े होड़ सिंगार बेस बेले आपणकर जो पाटवस्त्र पिंधुं से पाट को जो तैयारी करुंटे जो बेस सब करा जाऊँ जो सूक्ष्म अति सूक्ष्म एवं आनंददायक होने ये बेस कौन से मनीष करूना निजे ये निजे महाप्रभु से शिल्पी तारी पाखे से बसी तारी अंतकरण चेतना भाव से जो जा शक्ति जा देवी सर्वभूतेषु चेतना इति अभिधीयते चेतना रूप चेतना रूप से जगन्नाथ निजे चेतना रूप से सूक्ष्म चेतना रूप से भक्त मान निकट में बसिक आज सुनावेश हम से सुनावेश को जे करूँ से सोल जम्बुरारे करू थांतु बा से सुनारे करू थांतु बा हीरारे करू थांतु से जो शिल्पी बा कारीगर करू से शिल्पी कारीगर से व्यक्ति विशेष नुहति महाप्रभु से होचंती महाप्रभुंकर गोटे आशीर्वादर संतान महाप्रभु निजे तार अंतकरण रे रही कहउचंती मते एई बेसटा भल लागिबो मते एई गोटाक भल लागुची एई पाट भल लागुची तेणु से भाव करेणु तो दार्शनिक दृष्टि आप जो कथा पचारे जे दार्शनिक दृष्टि ये बेस अत्यंत महत्वपूर्ण जे ये प्रतिभा हो भगवान एक विभुदत्त शक्ति अच्छा ये जगन्नाथ होती प्रतिभार उद्रेककारी से कारईति प्रतिभा बा भावईत्री प्रतिभा ये खाली जे काव्य कविता आम लिखिदेले आम प्रतिभावान एक हम ना जी आमर एक खंडिक करी एभली एक वस्त्र करी भगवान को समर्पण करहाटीए करी भगवान को समर्पण करुंट गोटे पद्म फूल फुटेकि गोटे हाथी बेस करजराजेश्वर बेस करणभोजी बेस बणभोजी बेस रही बणभोजी भाव में बड़ श्रृंगार बेस करते नृत्य देवदास मानक नृत्य चली ये सब तांकरी सृष्टि तेणु गोटे मात्र कथा जहाँ कहले ये दार्शनिक दृष्टि न कुरु नितंबिनी गमन विड़म्बन मनुषर तम हृदय से हृदय ईस से पलटि जाती श्याम नागर नट नागर सी हूँ रसराज सी रास करने आसी लीला करने आसी बेस हूँ एकम्र जिनस जार मध्यम ये हो पाए से साकार से निराकार किंतु से साकार से होचंती सविकल्पक से निर्विकल्पक से पुणी मध्य सविकल्पक तेणु यार माध्यम लोकंर चर्म चक्षु को आकृष्ट करी पुणी ताकू दिव्य चक्षुरे परिणत करवा ये हूँ बेसर उद्देश्य भारत वर्षर विभिन्न मठ बाड़ी एवं विभिन्न तीर्थ विभिन्न धाम को आपण परिभ्रमण करेंगे जाइए से तीर्थ राज हुंतु बा विभिन्न देवादेवी हुंतु आपण देखिथे गोपपुर गले बा द्वारिका जीवे बा वृंदावन जीवे से त्रिभंगी ठाणी विभिन्न छंदरे मुरली वादन करी लावण्यमय भगवान कृष्ण उभा होइतिबे द्वारिकार द्वारिकाधीश मध्य होइतिबे एवं रामेश्वर रामनाथ मध्य होइतिबे किंतु सबु बेश परंपरा ठू आम उत्कलर राज्यर राजा महाप्रभु स्वयं जगन्नाथंकर बेश टिके सर्वतंत्र स्वतंत्र कारण सी सर्वतंत्र स्वतंत्र उन्नत प्रासादे राजा पताका उड़ाई ए प्रासाद समवर्ती पण नाही नाही ए प्रासाद परी केउठी नाही
ଏ ଦାଣ୍ଡ ପରି କେଉଁଠି ନାହିଁ, ଏ ବେଶ ପରି ମଧ୍ୟ କେଉଁଠି ନାହିଁ। କିନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଟିକେ ତରଳେଇ ମନକୁ ଆଲୋଚନା କଲେ ଭୌଗୋଳିକ ଦୃଷ୍ଟିକୋଣରୁ ଭାରତବର୍ଷର ଯେତେ ପୀଠ ଅଛି ଆମ ଓଡ଼ିଶା ଜଗନ୍ନାଥଙ୍କର ଯେଉଁ ପୀଠ ଜଗନ୍ନାଥଙ୍କର ବେଶ ରହସ୍ୟର ସେ ଅନନ୍ୟ ସାଧାରଣ ଅନନ୍ୟ ସେଭଳି ଅନ୍ୟ ଜାଗାରେ ନାହିଁ। କାରଣ ଅନ୍ୟ ଜାଗାରେ କେତେକ ନିର୍ଦ୍ଦିଷ୍ଟ ବେଶ ଠାକୁରଙ୍କର ଯାହା ଆମର ପୁରାଣ ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି ଆମେ ତାକୁ କରିଥାଉ, କିନ୍ତୁ ଏଠି ଭକ୍ତଙ୍କ ସହିତ ସବୁଗୁଡ଼ିକ ବେଶ ଜଡ଼ିତ ହୋଇ ଏବଂ ବିଭିନ୍ନ ପ୍ରକାରର ବେଶ ବିଭିନ୍ନ ପ୍ରକାରର ବେଶ। ସେ ତ କୃଷ୍ଣ, ସେ ତ ସମସ୍ତେ ତାଙ୍କୁ କୃଷ୍ଣ କହନ୍ତି, ତ୍ରିଭଙ୍ଗୀ ଠାଣିରେ ରହିଛନ୍ତି ସେ, ଆମେ ତାଙ୍କୁ କୃଷ୍ଣ ବେଶ କରିପାରୁ, ରାଧା ଦାମୋଦର ବେଶ କରିପାରୁ, ତାଙ୍କୁ କେତେବେଳେ ଆମେ ହାତୀ ଭାବରେ ମଧ୍ୟ ଉପସ୍ଥାପନ କରିଦେଉଛୁ, କେତେବେଳେ ଆମେ ପଦ୍ମ ଭିତରେ ତାକୁ ବୁଡ଼େଇ ଦେଉଛୁ, କେତେବେଳେ ତାକୁ ବଣଭୋଜିକି ଯିବା ଭଳିଆ, ଯେ ବଣଭୋଜିକି ଯିବା ପାଇଁ ତାଙ୍କର ଯେଉଁ ସବୁ ବନ୍ଧୁମାନେ ସଖାମାନେ ଏକାଠି ଯେଉଁ ଯା, ଗୋଟେ ସୁନ୍ଦର କଥା ଏଠି କହିହେବ ଯେ ଏ ବେଶ ମାଧ୍ୟମରେ ଗୋଟେ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି, ଗୋଟେ ମାନବୀୟ ଚେତନା, ଗୋଟେ ବନ୍ଧୁତାର ହାତ ବଢ଼େଇ ଦେଉଛନ୍ତି, ମୈତ୍ରୀର ହାତ ବଢ଼େଇ ଦେଉଛନ୍ତି, ଶାନ୍ତି ସଦ୍ଭାବନା ସହାବସ୍ଥାନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆସ ଆମେ ଏକାଠି ହେଇଯିବା, ଆନନ୍ଦିତ ହେବା, ଗୋଟେ ଆନନ୍ଦ, କାରଣ ସିଏ ହେଉଛନ୍ତି ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ଫେରିବୁ ନିଶ୍ଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ମନୋଲୋଭାପୂର୍ଣ୍ଣ ବେଶ ଭିତରେ ଗୋଟିଏ କଥା ବାରି ହୋଇଗଲା ଯେ ପ୍ରତ୍ୟେକ ବେଶ ଭିତରେ ପ୍ରତ୍ୟେକ ବେଶ ପଛର କାହାଣୀକୁ ଉନ୍ମୋଚନ କଲେ ଏବଂ ପ୍ରତ୍ୟେକ ବେଶର ରହସ୍ୟକୁ ଟିକିଏ ପୃଷ୍ଠାକୁ ଲେଉଟେଇଲେ ପ୍ରତ୍ୟେକ ବେଶ ମଧ୍ୟରେ ରହିଥିବା ପ୍ରଚ୍ଛଦ ପଟର କାହାଣୀ ଭିତରେ ଜଣେ ଜଣେ ଚରିତ୍ର ଲୁଚି ରହିଛନ୍ତି, ଯେମିତି ଗଜବେଶରେ ଗଜବେଶରେ ଯେମିତି ମହାରାଷ୍ଟ୍ରର ଜଣେ ସନ୍ଥଙ୍କର କଥା ଲୁଚି ରହିଛି, ରାଘବ ଦାସ ମଠର ପ୍ରଦତ୍ତ ତାହିଆରେ ତାହିଆ ମଣ୍ଡନ ହୋଇଗଲେ ତାହିଆର ରାଘବ ଦାସଙ୍କର ସ୍ମୃତି ମନେ ପଡ଼ୁଛି, ବଣଭୋଜି ବେଶ ହେଲେ କୃଷ୍ଣଲୀଳାର କଥା ମନେ ପଡ଼ୁଛି, ଶ୍ରୀରାମଙ୍କର ରାମସ୍ୱରୂପ ବେଶ ହେଲେ ରାମଙ୍କର କଥା ମନେ ପଡ଼ୁଛି, ଏବଂ ଇନ୍ଦ୍ରଦୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବା ପାଇଁ ମହାପ୍ରଭୁ ଶ୍ରାଦ୍ଧ ବେଶ ଧରି ମଧ୍ୟ ଉଭା ହୁଅନ୍ତି। ଆମେ ଏ ବେଶ ରହସ୍ୟକୁ ବାରମ୍ବାର ତର୍ଜମା ଏବଂ ତଲ୍ଲୀନ ଭାବ କରି ବିଚାର କଲେ ସରିବ ନାହିଁ କଥା ପ୍ରସଙ୍ଗ। ଆଉ ଏକ ଅଧ୍ୟାୟ ନେଇ ବେଶର ମାହାତ୍ମ୍ୟ, ବେଶର ଉପକରଣ, ବେଶର ସାଜସଜ୍ଜା, କେଉଁ କେଉଁ ତିଥି ବାର ଅନୁସାରେ ଏ ବେଶ କେଉଁ କେଉଁ ସ୍ମୃତିପଟରେ କେଉଁ କେଉଁ ଆସିଥିଲେ ଭକ୍ତମାନେ ତାଙ୍କର ସ୍ମୃତି ରଖି କଥାକୁ ରଖିବୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମ ସହିତ ଯୋଗ ଦେଇଥିବା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଏଠି ବିରାମ ମାଗୁଛୁ, ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରି ଜୟ ଜଗନ୍ନାଥ।